କରିବି କା ଗୁଲଗା ଡାକିବି କବେ ଦୌଡ଼ି ହୋଇ ଢଡ଼ିଆର ଗୋଡ଼ ଭାଙ୍ଗିଗଲା। କେମିତି ଭାଙ୍ଗିଗଲା ଖୁଡ଼ି ତ ଯାଇଲେ ଏଇନା ପାଟି କରିବେ କଣ କରିବା ଏଇନାକେ ଚାଲୁ ଦେଖିବା ଚାଲୋ ଭାଙ୍ଗିଗଲା କୋଉଠି ଏଇ ଭାଙ୍ଗିଗଲା ଖାଲରେ ତା ଗୋଡ଼ଟା ମୋଡ଼ି ହେଇଗଲା। କଣ କରିବା ଗୁରୁବା ତ କହିଥିଲେ ପ୍ରାଥମିକ ଚିକିତ୍ସା କରିବା ପାଇଁ ଚାଲ ପିଢାଟା ଆଣିକି ବାନ୍ଧିଦେବା। ଗାମୁଛା ଖୋଲ ଖୁଡ଼ି ବବିନାର ଗୋଡ଼ ଭାଙ୍ଗିଗଲା। କଣ ହେଲା ମୋ ପୁଅର କଣ ହେଲା ଏମିତି କଣ ଟେକିକି ଆଣିଛ କଣ ହେଲା ତାର କଣ ହେଲା ଆରେ ଏଟା କଣ ଗୋଟେ ବାନ୍ଧିଛ ତା ଗୋଡ଼ରେ ହେ ମାରିଦେବେ ମୋ ପୁଅଟାକୁ ମାରିଦେବେ ତୁ କି ବୁଦ୍ଧିରେ ତମର ଏଟା କଣ ଗୋଟେ ବାନ୍ଧିକି ଆଣିଛ। ଖୁଡ଼ି ବା ଆମେ ବହିରେ ପଢିଥିଲେ ଏଟା ପଟା ବାନ୍ଧି ଦେଲେ ଭଲ ହେଇଯିବ। ପଟା ବାନ୍ଧିଲେ ଭଲ ହବ ନା ଗୋଟେ ଏଡେ ଗୋଟେ ପିଢାଟା ଆଣିଛ ପିଢାଟା ତା ଗୋଡ଼ ରହିବ ତା ପିଟି ପକେଇବେ ଧରି ଆଣିଛ ନା କେବେ ମୋ ସାରା ଶାଗ ହବ ଯା